ନମସ୍କାର, ମୁଁ କଲ୍ୟାଣୀ। Welcome to my channel. ଆଜି ଆମେ ଚିକେନ୍ କବାବ ପ୍ରସ୍ତୁତ କରିବା। ଏଇଟା ସ୍ନାକ୍ସ ଆଇଟମ୍, ସନ୍ଧ୍ୟାବେଳେ ବା ସକାଳେ ଖାଇବାକୁ ଭଲ ଲାଗେ। ଏଥିପାଇଁ ଆମେ ଗୋଟିଏ 250 ଗ୍ରାମ ଚିକେନ୍ ନେଇଛି, ଗୋଟିଏ ଲେମ୍ବୁ ନେଇଛି, ତେଲ, ସୋରିଷ ତେଲ ଏଠାରେ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍ ନେଇଛି, ବେସନ, କଞ୍ଚା ଲଙ୍କା, ଅଦା ଆକୁ ପେଷ୍ଟ କରିବା ଏବଂ ରସୁଣ ମିଶାଇକିରି ପେଷ୍ଟ କରିବା, Audio Jungle. Chicken ମସଲା। ଏଥର ଚାଲନ୍ତୁ ଆମେ ଏଇ ଚିକେନକୁ ମ୍ୟାରିନେଟ୍ କରିବା। ଏଥିପାଇଁ ଆମେ 2 ଟି ସ୍ପୁନ୍ ବେସନ ନେଇଛୁ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍, ଏଥିରେ ଆମେ କଞ୍ଚା ଲଙ୍କା ପେଷ୍ଟ ନେଇଛୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା 2 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ପକାଇଲୁ। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଲେମ୍ବୁ ରସ 2 ଟି ସ୍ପୁନ୍ ପକାଇବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇବା, ପୁରା ମିଶିଲା ଯାକେ ଭଲ ଭାବରେ ଗୋଳେଇବା, ନହେଲେ ସେ ବିଣ୍ଡା ହେଇଯିବ। ସେ କର୍ଣ୍ଣଫ୍ଲୋର୍ ଆଉ ବେସନ ବିଣ୍ଡା ପୁରା ମିଶିବା ଯାକେ ଗୋଳେଇବା। ତାପରେ ଏଥିରେ ଚିକେନ୍ ପକାଇ ଭଲ ଭାବରେ ଚିକେନ୍ ମସଲା ତା ଭିତରେ ଭେଦିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା। ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ସୋରିଷ ତେଲ 3 ଟି ସ୍ପୁନ୍ ପକାଇବା ଏବଂ ଭଲ ଭାବରେ ଗୋଳେଇବା। ତାପରେ ଏଥିରେ ଗରମ ମସଲା, ଚିକେନ୍ ମସଲା ପକାଇବା ଏବଂ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିବା, ଯେମିତି ସେଥିରେ ମିଶିଯିବ। ତାପରେ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ହେଇଗଲା, ଏଥର ଆମେ ଚୁଲି ଲଗାଇବା। ତାପରେ ଆମେ ଜାଲି ବସେଇବା। ଚିକେନ୍ କବାବ କରିବା ପାଇଁ ଜାଲି ବସେଇବା, ଚୁଲିକି ପୁରା ସିମ୍ କରିଦେବା। ତାପରେ ଗୋଟେ ଗୋଟେ ସଜେଇକିରି ରଖିବା ସିଝିବା ପାଇଁ। ଚୁଲିକି ପୁରା ସିମ୍ କରିଦେଇଥିବା। ଏହା ଖାଇବାକୁ ସ୍ୱାଦ ଲାଗେ। ତା ଉପରେ ଟିକେ ତେଲ ଆଉ ଟିକେ ଦେଇଦେବା। ଆଗରୁ ଆମେ ତେଲ ଗୋଳେଇଛେ ମ୍ୟାରିନେଟ୍ ବେଳେ, ଆଉ ଉପରେ ଟିକେ ତେଲ ଦେଇଦେବା। ଓଲଟେଇବା, ଲେଉଟେଇବା, ସେପଟଟା ସିଝିବା ପାଇଁ ଗୋଟେ ଗୋଟେ ଲେଉଟେଇବା। ତା ଉପରେ ଟିକେ ଆଉ ଟିକେ ତେଲ ଦେଇଦେବା। ଭଲ ଭାବରେ ସିଝିଯିବ ଏବଂ ବହୁତ ସ୍ୱାଦିଷ୍ଟ ଲାଗିବ। ହେଇଗଲା, ହେଇ ସିଝିଗଲାଣି। ଏଥର ଆମେ ଚୁଲିରୁ ଓହ୍ଲେଇ ଆଣିବା। ତାପରେ ସର୍ଭିଂ ବାଉଲରେ ପରସିବା। ଆପଣମାନେ ଏହିପରି କରି ଖାଆନ୍ତୁ। ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଥିରେ ସେୟାର କରନ୍ତୁ। ଆକୁ ସଜେଇବା ପାଇଁ ଲେମ୍ବୁ, କଞ୍ଚାଲଙ୍କା, ପିଆଜ ବି ରଖିଛି ଏଥିରେ ଖାଇବା ପାଇଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।